ଭାରତ ବଛର ଦୁଇ ନମ୍ବର ପ୍ରୟାଗ କ୍ଷେତ୍ର କୁହାଯାଉଥିବା ସୁବର୍ଣ୍ଣପୁର ଜିଲ୍ଲା ତ୍ରିବେଣୀ ସଙ୍ଗମସ୍ଥଳୀନେ ମହାଆଳତି ମହାନଦୀ ତେଲ ନଦୀ ଆର୍ କର୍ପୂର ନଦୀ ମିଶିଥିବାରି ଜାଗାନେ ପୂଜାର୍ଚ୍ଚନା କରିକିନା ସଫା ଆର୍ ସୁନ୍ଦର ରଖ୍ବା ଲାଗି ଲୋକମାନଙ୍କୁ ବାର୍ତ୍ତା ଦିଆଯାଇଥିଲା। ଦିନକେ ଦିନ ସହରର ମଇଳା ଡ୍ରେନ୍ ପାଇଁ ଆଉ ଅଳିଆ ଆବର୍ଜନା ଲାଗି ମହାନଦୀ ଖରାପ ହେବାର ବେଳକେ ଇଟାର ସୁରକ୍ଷା ସବୁ ଅଞ୍ଚଳବାସୀଙ୍କ ଲାଗି ଗୋଟିଏ ବ୍ରତ ହେଉ ବୋଲିକିନା ଆହ୍ୱାନ କରାଯାଇଛି। ଭାରତ ବଛର ଦୁଇ ନମ୍ବର ପ୍ରୟାଗ କ୍ଷେତ୍ର କୁହାଯାଉଥିବା ସୁବର୍ଣ୍ଣପୁର ଜିଲ୍ଲା ତ୍ରିବେଣୀ ସଙ୍ଗମସ୍ଥଳୀ ଚିରସ୍ରୋତା ମହାନଦୀ ତେଲ ନଦୀ ଆର୍ କର୍ପୂର ନଦୀ ମିଶିଥିବା ଲାଗି ଇଟାର ନାଁ ହେଇଛେ ତ୍ରିବେଣୀ ସଙ୍ଗମସ୍ଥଳୀ। ହେଲେ ସହରର ଡ୍ରେନ୍ ପାଇନ୍ ପଲିଥିନ୍ ପ୍ଲାଷ୍ଟିକ୍ ସବୁ ଜମା ହେବା ଲାଗି ଇନର ପାଇନ୍ ଦିନକେ ଦିନ ଖରାପ ହେବାକେ ଲାଗୁଛି। ସହରର ମଇଳା ସବୁ ମହାନଦୀ ପାଇନ୍ଥି ମିଶିବା ଲାଗି ଧୀରେ ଧୀରେ ମହାନଦୀର ପାଇନ୍ କେୟାର ଲୋକମାନେ ବ୍ୟବହାର କରି ନାଇଁ ପାର୍ବାର। ମହାନଦୀକେ ସ୍ୱଚ୍ଛ ଆର୍ ସୁନ୍ଦର ରଖ୍ବା ଲାଗି ଭିନ୍ ଭିନ୍ ସଂଗଠନ ଆଗ୍କେ ଆଉଛେ। ମହାନଦୀର ରାମେଶ୍ୱରନେ ଥିବା ତ୍ରିବେଣୀ ସଙ୍ଗମଠାନେ ଗୋଟେ ମହାଆଳତିର ଆୟୋଜନ କରିକିନା ମହାନଦୀ ଆର୍ ତେଲ ନଦୀ ପାଇନ୍କେ ସଫା ରଖ୍ବା ଲାଗି ସଂକଳ୍ପ ନେଇଥିଲେ। ବିଗତ 9 ବର୍ଷ ହେଲା ଆମେ ଆରମ୍ଭ କରିଛୁ ଏ ସଙ୍ଗମାର୍ତି। ତାର ପ୍ରସାର ଉଦ୍ଦେଶ୍ୟ ଅଛେ ଯେ ସ୍ୱଚ୍ଛ ମହାନଦୀ, ସୁସ୍ଥ ପରିବେଶ ଏବଂ ପଞ୍ଚତତ୍ତ୍ୱକୁ ଯେଉଁ ପୂଜା କରାଯାଉଛି ତାର ଭିତରେ ଯେ ଧର୍ମୀୟ ଭାବନାଟା ଅଛି। ବିଶେଷ ଭାବରେ ଆମେ ଯେତେ ମହାନଦୀ ଆମର ହେଉଛେ ଚିତ୍ରପଡ଼ା ଗଙ୍ଗା ଆମର ଲାଇଫ୍ ଲାଇନ୍, ଆଉ ଇ ଲାଇଫ୍ ଲାଇନ୍ ସ୍ୱଚ୍ଛ ରଖ୍ବାର୍ ଲାଗି ଆମର ଯେନ୍ ମହାନଦୀର ପରମ୍ପରା ନଦୀ ସଭ୍ୟତାକେ ଉଜ୍ଜୀବିତ କର୍ବାର୍ ଲାଗି ଏଇଟା ଗୋଟେ ଉଦ୍ଦେଶ୍ୟ। ଏପରି ଗଙ୍ଗା ମାତାଙ୍କର ଆଶୀର୍ବାଦ ଅଛି, ସେପରି ସ୍ୱଚ୍ଛତା ରହିବା କଥା। ଆମେ ସବୁ ସାବୁନ ମାଖୁଛୁ, ଜରି ପକାଉ, ସବୁ ପକାଉଛୁ, କିନ୍ତୁ ସ୍ୱଚ୍ଛତା ରହିବା କଥା ଗଙ୍ଗାରେ। ଯେପରି ସ୍ୱଚ୍ଛତା ଆର୍ ସମସ୍ତେ ଆମେ ଠିକ୍ ରହିବା ତାହେଲେ ପୁରା ସ୍ୱଚ୍ଛତା ରହିବ। ମହାନଦୀ ଆର୍ ତେଲ ନଦୀ ପାଇନ୍ର ସୁରକ୍ଷା ଲାଗି ଏବେ ସହର ଭିନ୍ ଭିନ୍ ସଂଗଠନ ଆଡ଼ୁ ସ୍ୱଚ୍ଛତା ଅଭିଯାନ ମୂଲ ହେଇଯାଇଛେ। ଗୋଟିଏ ଆଧ୍ୟାତ୍ମିକ ପରିବେଶ ଥି ମହାନଦୀକେ ସଫା ଆର୍ ସୁନ୍ଦର ରଖ୍ବା ଲାଗି ସଙ୍ଗମସ୍ଥଳନେ ମହାଆଳତିର ଆୟୋଜନ ହେଇଥିଲା। ଜିଲ୍ଲା ପ୍ରଶାସନରୁ ମୂଲ କରିକି ସହରର ସବୁ ଲୋକ ମହାନଦୀକେ ବଞ୍ଚାବା ଲାଗି କରାଯାଇଥିବାର ଚେଷ୍ଟାକେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଥିଲେ। ଆର୍ ଇଟାର ସାଙ୍ଗେ ଦେଶବାସୀଙ୍କ ଲାଗି ଇଟା ଗୋଟେ ଉଦାହରଣ ପାଲଟିବା ବୋଲି କହିଥିଲେ। ଏ ସୁବର୍ଣ୍ଣପୁରୀ ଆଉ ଚିତ୍ରପଡ଼ା ଏହାକୁ ନେଇକି ସୁବର୍ଣ୍ଣପୁର ବଞ୍ଚେ, କାରଣ ମହାନଦୀ ହେଉଛି ସୋନପୁରର ନାଡ଼ି, ତାର ଜୀବନ ନାଡ଼ି। ସେଇଥିପାଇଁ ଆମେ ସମସ୍ତେ ଚିନ୍ତା କଲୁ ଯେ କେମିତି ମହାନଦୀର ସୁରକ୍ଷା ହେବ ଏବଂ ଗୋଟେ ଆଧ୍ୟାତ୍ମିକ ବାତାବରଣ ହେବ ସୁବର୍ଣ୍ଣପୁରରେ। ମାତା ଗଙ୍ଗା ଭବାନୀ ଶଙ୍କରଙ୍କର ଔପଚାରିକ ଭାବରେ ଷୋଡ଼ଶ ଉପଚାର ପୂଜା, ଶ୍ରୀ ମାତା ମହାଲକ୍ଷ୍ମୀଙ୍କର ଆଦ୍ୟମନ୍ତ୍ର ସହିତ ଏଇଟା ପୂଜା କାର୍ଯ୍ୟ କରାଯାଇ ବର୍ତ୍ତମାନ ଆରତୀ ଉଠିବ। ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରେ ପ୍ରଦୂଷଣ ମୁକ୍ତ ମହାନଦୀ ଲାଗି ସହରବାସୀ ସଂକଳ୍ପ ନେଇଛନ୍। ସୁବର୍ଣ୍ଣପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇକର ସାଙ୍ଗେ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।